ଏଙ୍କର ଆହୁରି ହିସାବ ଛିଡ଼ି ପାଇଲାନି ଏପନ୍ତେ, ସୁନା ଛାଡ଼ୁ ନାଇଁ। ଖାଇବାର ଦେଖନ୍ତୁ, ଗରମ ଆଉ ଶାଗ, ଇଏ ହେଲା ଚୁନା ମାଛ ବିଲାତି ଦେଇ କରାହେଇଛି, କାହିଁକିନା ପାଗ ନରମ କୁ ଭାତ ଗରମ। ଆଜି ଆଉ ଛାଡ଼ିବ ନାହିଁ, ଯେଉଁ ବର୍ଷା ହେଲା, ଏଯାଏ ବର୍ଷା ହେଇନି କିନ୍ତୁ ଚାରିଆଡ଼େ ପୁରା ଘୋଟିକି ରଖିଦେଲାଣି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ସଞ୍ଜୟ। ତ ବର୍ତ୍ତମାନର ସମୟ ସକାଳ 9:00। ତ ଆଜିର ମୌସୁମ ଦେଖନ୍ତୁ, ଏପଟ ମେଘୁଆ ମେଘୁଆ କରି ରଖିଛି, କାହିଁକିନା ଚାରିପଟର ବାଦଲ ଘୋଟି ରଖିଛି। ଯେଉଁ ଗୁଳୁଗୁଳିରୁ ରକ୍ଷା ମିଳିଗଲା ଟିକେ, ଯାହା ହଉ ଯେଉଁ ଗୁଳୁଗୁଳି ହେଉଥିଲା, ଟିକେ ବର୍ଷା ହେବା ଦ୍ୱାରା ଗୁଳୁଗୁଳି ବହୁତ କମିଯାଇଛି। ତ ଏପଟର ମୌସୁମ ଦେଖନ୍ତୁ, ପୁରା ଆକାଶ ବାଦଲିଆ କରି ରଖିଛି। ତ ଆଉ ଇଏ ହେଲା ଆମର ପଡ଼ିଆର ଭ୍ୟୁ କି ଏମିତି। ତ ଏଠି ପିଲାମାନେ ଖେଳୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହଁ, ଭିଡ଼ିଓଟି ପୁରା ଶେଷ ଯାଇ ଦେଖନ୍ତୁ, ଏବଂ ଚ୍ୟାନେଲର ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ପସନ୍ଦ ଆସେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ସାଙ୍ଗମାନେ। ଟିକେ ଗୁଳୁଗୁଳିରୁ ରକ୍ଷା ମିଳିଛି, କାହିଁକିନା ଯେଉଁ ବର୍ଷା ଉଠେଇଛି, ଦେଖିପାରୁଛନ୍ତି ବର୍ଷା, ବର୍ଷା ଟିକେ ହେବା ଦ୍ୱାରା ଗୁଳୁଗୁଳିରୁ ରକ୍ଷା ମିଳିଛି। ଯାହା ହଉ, ଏ ତାଙ୍କର ଟିଣା ନେଉଛନ୍ତି କିଣିକି, ଯେଉଁ ଛୁଆ ଟିଣା କେତେ ଠୁଳିକି ରଖିଛନ୍ତି, କେତେ ଟଙ୍କା ନା କିଲୋ ଟିଣ, ଟିଣ କେତେ? 12 ଟଙ୍କା। 12 ଟଙ୍କା କିଲୋ। ଆଚ୍ଛା, ତ ଇଏ ନେଇଛନ୍ତି, ନେବା ପାଇଁ ଆସୁଛନ୍ତି। ତ ଛୁଆ ଠୁଳେଇକି ରଖିଥିଲେ ଛୁଆ। ବାର ଟଙ୍କା କହୁଛୁ? ଦବା ଠୁଳିକି ରଖୁଛ ନା? ଏଇଟା କେଉଁଠୁ ଆଣିଥିଲେ? ଏଗୁଡ଼ା ସେଗୁଡ଼ା କେଉଁଠୁ ଆଣିଥିଲ? 12 ଟଙ୍କା ନା କିଲୋ କହୁଛି? 12 ଟଙ୍କା କହୁଛୁ ବା? ସେ ମୋତେ ବି ଗୋଟେ ଭାଗ, ମୋତେର ବି ଗୋଟେ ଭାଗ ନା କିଲୋ? ହଁ, ତ ଯାହା ହାତରେ ବିକିବ ମୋତେର ଗୋଟେ ଭାଗ। ତ ସୁନା ଏତିକି ଟିଣ ଠୋଳିକି ରଖିଥିଲା, ତାର ବିକିଥିଲା କେତେ, 100 ଟଙ୍କା ଖଣ୍ଡେ ହେବ କ'ଣ? ଏକାଥରେ ପକେଇ ଦେଇଥାନ୍ତ ନା, ହେବନି? ସୁନା କେତେ ଟଙ୍କା ବିକିଲା ଦେଖିବା, କେତେ ଟଙ୍କା ହେଉଛି ତାର? 100 ଟଙ୍କା ହେଲା। ଟିଣଟା ଡାଉଟ୍ ଆସୁଛି, 110 ଟଙ୍କା ଦେଲାଣି, 110 ଟଙ୍କା ହେଇଗଲା ତାର ସୁନାର। ଓଜନ କ'ଣ ନେବି? ସେଇଟା ବେଶୀ ହବ, 3 କିଲୋ ଖଣ୍ଡା ହବ କ'ଣ? ଶହେ ଦଶ ଟଙ୍କା ହଉ। ଏଙ୍କର ଆହୁରି ହିସାବ ଛିଡ଼ି ପାଇଲାନି ଏପନ୍ତେ, ସୁନା ଛାଡ଼ୁ ନାହିଁ। ଆଉ କେତେ ପଇସା କହୁଛୁ ସୁନା? ସୁନା ଭାବୁଛି ଠକେଇକି ନେଇଯାଉଛି। ଦେଖନ୍ତୁ ଏପଟର କ'ଣ ଭଜା ହେଉଛି, ଇଏ ରହିଲା ମହୁରାଳୀ ଆଉ କରାଣ୍ଡି, ମହୁରାଳୀ ମାଛ, କରାଣ୍ଡି ମାଛ ଭଜା ହେବ, ତାପରେ ବିଲାତି ଦେଇକି ତାକୁ ଫ୍ରାଏ କରାହେବ। ହାତ ମାରିଦେବୁ ନା? ହଲଦି ଘଣ୍ଟେ ନା? ଏକାଥର ସୁପଡ଼ା ପକେଇଲୁ? ସାଙ୍ଗମାନେ, ମୁଗୁରାଳି ମାଛ, କରାଣ୍ଡି ମାଛ ଭଜା, ଦିନ 12:00 ହେଇଗଲା ସମୟ। ଆଉ ଏପଟେ ଦେଖନ୍ତୁ ମସଲା ଛଡ଼ୁଛି ଅଦା ରସୁଣ, ଆଉ ସେପଟେ ଭଜା ହେଉଛି ମୁହୁରାଳି ଆଉ କରାଣ୍ଡି ମାଛ, ବିଲାତି ଦେଇକି ତାକୁ ଫ୍ରାଏ କରାହେବ। ଆଉ ଆମେ ଟିକେ ବର୍ତ୍ତମାନ ଗାଧୋଇ ପଡ଼ିବା, ପାଗ ବି ଟିକେ ନରମ ନରମ ଥଣ୍ଡା ଥଣ୍ଡା ପାଗ କରିଛି, ଯେଉଁ ଗୁଳୁଗୁଳି ହେଉଥିଲା ବର୍ଷା ହେବା ଦ୍ୱାରା ଗୁଳୁଗୁଳି କମ୍ ହୋଇଯାଇଛି। ତ ବର୍ତ୍ତମାନ ଥଣ୍ଡା ଥଣ୍ଡା ମୌସମ, ହାଲକା ହାଲକା ଟିକେ ଗାଧୋଇବା, ବେଶୀ ଗାଧୋଇବାନି, ସାବୁନ ଫାବୁନ ମାରି ହେବାନି। ଦେଖନ୍ତୁ ଟିକେ ମାଛ ପୁରା ଭଜା ହେଇଯାଇଛି ଭଲ ଭାବରେ,
ଆଉ ସେଠି ବିଲାତି ମସଲା କରାଯାଇଛି। ଆଉ କ'ଣ କହିବୁ, ତୁ ଖାଇବୁ ନା ମାଛ? ଟିକେ ବଡ଼ ବାଟ କେତେ ସେ ମାଛ ଖାଇବନି, ତା ପାଇଁ ଶୁକୁଆ। ତ ଆଜି ଖାଇବାର ଦେଖନ୍ତୁ, ଗରମ ଆଉ ଶାଗ, ଇଏ ହେଲା ଚୁନା ମାଛ ବିଲାତି ଦେଇ କରାହେଇଛି, କାହିଁକିନା ପାଗ ନରମକୁ ଭାତ ଗରମ ଆଜିର ଖାଇବା। ଇଏ ଦେଖନ୍ତୁ, ସେମାନେ ଖାଉଛନ୍ତି, ତ ତା'ର ମାଛ ଖାଇବାର ନାହିଁ, ତ ତା'ର ବଡ଼ି ପୋଡ଼ା ଆଉ ଶାଗ ଭଜା ପଖାଳ। ମାଛ ରାନ୍ଧିବ କିନ୍ତୁ ମାଛ ଖାଇବନି, ତାର ଶୁଖୁଆ ପୁରା। ଦେଖନ୍ତୁ, ଫାଇନାଲ ବର୍ଷା ଆସିଗଲା ଭାଇ ସାହବ, ଭାଇ ସାହବ କି ଖତରନାକ ବର୍ଷା ଆସିଗଲାଣି ଭାଇ ସାହବ। ଏପଟ ଆକାଶ ପୁରା ଏକଦମ କଳା, ବାଦଲର ପୁରା ଏକଦମ ଭରି ହେଇଗଲା ପୁରା ସାଙ୍ଗମାନେ, ବହୁତ ଖତରନାକ ବର୍ଷା, ପୁରା ବାଦଲ କଳା କଳା ଚାରିଆଡ଼େ ଭରିଗଲା। ଦେଖନ୍ତୁ ଚାରିପଟର କେଉଁ ପଟ ବି ଆଉ ଫାଙ୍କା ନାହିଁ, ଚାରିଆଡ଼େ ଏକଦମ ପୁରା ବର୍ଷା ଘୁଟିକି ରହିଛି, ପୁରା ଅନ୍ଧାରିଆ କରିକି ରଖିଛି। ଆଜି ଆଉ ଛାଡ଼ିବ ନାହିଁ ଯେଉଁ ବର୍ଷା ହେଲା, ଏଯାଏ ବର୍ଷା ହେଇନି କିନ୍ତୁ ଚାରିଆଡ଼େ ପୁରା ଘୋଟିକି ରଖିଦେଲାଣି, ଅନ୍ଧାର କରିକି ଚାରିଆଡ଼େ। ଖୋଲିବ ନାହିଁ ଦୋକାନ, ଦେଖିବା କ'ଣ ହେଉଛି। ଆଳୁ ସିଝା ହେଇନି ଯାଏ। ତ ସାଙ୍ଗମାନେ ଦେଖାଯାଉ କ'ଣ ହେଉଛି, ବର୍ଷା କେତେ ଜୋରେ କ'ଣ କରୁଛି କି ଛାଡ଼ୁଛି, ଆଉ ଦୋକାନ ଖୋଲି ହେଉଛି କି ନାହିଁ ଦେଖିବା। ଆରମ୍ଭ ହେଇଗଲା ବର୍ଷା, ଧୀରେ ଧୀରେ ଆରମ୍ଭ ହେଇଗଲା, ବଢ଼ିବାକୁ ଲାଗିଲା। ଆଉ ଏପଟେ ମୁଁ ଦୋକାର ଚା ଗରମ କରୁଛି, ଆରମ୍ଭ ହେଇଗଲା ଝଡ଼ି ବର୍ଷା, ପବନ ଫବନ କିଛି ନାହିଁ, କିନ୍ତୁ ସ୍ମୁଥଲି ପୁରା ଏକଦମ ବର୍ଷା ଜୋରରେ ହେବ, ଦେଖାଯାଉ କ'ଣ ହେଉଛି। ଭାଇ ସାହବ, ଏଇଠି ଚୁଲିଟା ଯେଉଁ ହେଇଥିଲା, ଚୁଲିଟା ପୁରା ଉଧା ହେଇଯିବ, ତାକୁ ଜୋରେ ଢଙ୍କା ହେଇଛି। ଆଉ ଦେଖନ୍ତୁ ଏପଟର ସିନ୍, ବାଛୁରୀ ଛଡ଼ା ଯାଇଛି, ଉଧା ହେବ କି ତା'ର କୋଡ଼ି ରହିବ କାଣି, ମୋତେ ଟିକେ ଗରମ କର ଯାହା। ଏପଟ ପୁରା ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିଲା। ଓହୋ, ଦେଖନ୍ତୁ ପରିବାଟା ପୁରା ପାଣିରେ ଭର୍ତ୍ତି ହେଇଗଲା, ଆଉ ଏପଟ କେତେ ଜୋରେ ବର୍ଷା ହେଉଛି, ଏପଟ ବି ପାଣି ଭରି ହେଇଗଲାଣି ତଳେ। ଆଉ ପୁରା ସେ ଚୁଲି ଫୁଲି ସବୁ ଓଦା ହେଇଗଲା, ପିଣ୍ଡା ବି ଓଦା ହେଲାଣି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ ଯଦି ପ୍ରଥମ ଥର ଆସିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପନ୍ଦେ ରହୁଛି, ନମସ୍କାର।